কিরে টিকেট তুই করে দেইছু মানে মু হক জিবি গোটে মনা করি পারিবি সাঙ্গড়া খরা হেউনি ଯିବା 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 ହଉ রাখ ଯିବା ତ ଆଉ ଯିବା ହଉ କୁଆଡେ ଭଲ ଯାତ୍ରା ପାଟେ ପଡି ଯେ ପିଙ୍କୁ ଟିକେଟ କରି ଦେଇଛି ମାଗଣା ଟିକେଟ ତୋର କେରେ ଯାଉଛି ଭଲ ନାଚ ଫୁଟଉଛି କହୁଛି ଯୋଉ ଆଜି ମୁଁ ଫୁଲ ପାଟେ ପିନ୍ଧିକି ଯିବି ନା ନା କିଛି ଦରକାର ନାହିଁ ଏଇ ହାଫ ପ୍ୟାଣ୍ଟ ପିନ୍ଧିକି ଯାଅ ଫୁଲ ପ୍ୟାଣ୍ଟ କେମିତି ବର୍ଷା ସେକିଆକୁ ମଶା ଡାଉଁସରାନି ଇନ୍ତି ଚେୟାର ବଇଲେ ତଳେ କାମୁଡି ପକେଇବେନି ତାହେଲେ କେଁ ଯାଉଛ କି ତମକୁ କିଏ କହୁଛି ଯିବା ପାଇଁ ଯୋନି କିଛି ଦରକାର ନାହିଁ ଆଚ୍ଛା ମତେ ତୁ ଗୋଟେ ଖୋଲା କଥା କହିଲୁ ମୁଁ କବେ ଯାଇନି ଫୁଲ ପ୍ୟାଣ୍ଟଟା ପିନ୍ଧିବି ବର୍ଷା ସଲାଡୁ ମାନେ ଏଇ ଯୋଉ ଲଘୁଚାପ ଗୁଟକ ପରେ ଗୁଟି ଆଉଛି ମତେ ନାଗୁନି ଏ ବର୍ଷ ଖରା କାଟିବ ବୋଲି ମୁଁ ତାମାନେ କେବେ ଫୁଲ ପ୍ୟାଣ୍ଟ ପିନ୍ଧିବିନି ଯେବେ ଖରା କାଟିବ ଯାଇକିନା ହେବେ ଫୁଲ ପ୍ୟାଣ୍ଟ ପିନ୍ଧିବ ନହେଲେ ନାହିଁ ଜାଣିଛ ଗୋଟେ ସ୍ତ୍ରୀ ଲୋକ କେତେ ହଇରାଣ ହଉଛି ତମେ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘରେ ପକେଇଦବ ଗୋଟେ ସ୍ତ୍ରୀ ଲୋକ ସଫା କରିକି ଉପରକୁ ଛାତ ଉପରେ ଯୋଉ ଶୁକଉଛି କପଡା କେତେ ଥର ଉପରକୁ କେତେ ଥର ତଳକୁ ଯାଉଛି ସେଟା ଗୋଟେ ସ୍ତ୍ରୀ ଲୋକ ଜାଣିବ ତମେ କଣ ଜାଣିବ ତେଣୁକରି ଯେବେ ଖରା କାଟିବ ହେବେ ଫୁଲ ପ୍ୟାଣ୍ଟ ପିନ୍ଧିବ ନହେଲେ ଏଇ ହାଫ ପ୍ୟାଣ୍ଟରେ ଟିକେଟଟା କ୍ୟାନସଲ କରିଦେରେ ମୁଁ ଯିବିନି